ବହୁଚର୍ଚ୍ଚିତ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଯେଉଁ ରହିଥିଲା, ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ଆଜିକୁ 8 ମାସ ହେଲା ହଟିପାରିନାହିଁ। ଆଦିତ୍ୟଙ୍କ ମୃତ୍ୟୁର କାରଣ ତାହା ମଧ୍ୟ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇପାରିଲା ନାହିଁ। ପ୍ରଥମେ GRP, ତାପରେ କ୍ରାଇମବ୍ରାଞ୍ଚ, ତାପରେ ତାପରେ ହାଇକୋର୍ଟ, ଆଉ ବର୍ତ୍ତମାନ କଥା ଯାଇକି ସୁପ୍ରିମକୋର୍ଟରେ ପହଞ୍ଚିଛି। ଆମ ସହିତ ଆଦିତ୍ୟଙ୍କ ମାଆ ରହିଛନ୍ତି, ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ, ଅର୍ଗସ ନ୍ୟୁଜକୁ ସ୍ୱାଗତ। ମ୍ୟାଡ଼ାମ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କାହିଁକି ଗଲେ? ହାଇକୋର୍ଟ ଉପରେ କ'ଣ ଭରସା ତୁଟିଗଲା? ହଁ, ହାଇକୋର୍ଟ ଉପରେ ଭରସା ସଟିଗଲା। ଏ GRP କ୍ରାଇମବ୍ରାଞ୍ଚ ତ ସବୁ ମିଛ ପ୍ରମାଣ ଦେଇଛନ୍ତି, ସେମାନେ ସତ କେଉଁଠୁ ବାହାରିବେ? ଏମାନଙ୍କ ତ ସବୁ ଟ୍ରିଟମେଣ୍ଟ ମୋ ପୁଅକୁ ସୁସାଇଡ଼କୁ ନେଇଛନ୍ତି। ଯାହା କହିଲେ ଏମାନେ ଶୁଣିଲେନି। ସା ମା କାହା କଥା ଶୁଣି, ମୋ ଘରୁ କପଡ଼ା ନାହିଁ, ମୋ ପୁଅର ମୁଣ୍ଡରୁ ଦହି କୁଆଡ଼େ ଗଲା, ମୋ ପୁଅକୁ କିଏ ମାରିଲା, କିଛି ଶୁଣିଲାନି। ତା ମନେ ମନେ ଆମକୁ କହିଲା, କିଛି ପଚାରିନେ, ମିଛ କଥାରେ କହୁଛି ଯେ ନା ତା ମାଆ ବାପା କହୁଛନ୍ତି, ଆମେ କାହାକୁ ସନ୍ଦେହ କରୁନି। ଆମେ କାହାକୁ କେମିତି ସନ୍ଦେହ କଲୁନି? ଆମେ ସନ୍ଦେହ କରୁଛୁ, ଆମେ ଦେଖିନି ବୋଲି ସିନା କହୁଛୁ। ଆମେ ଜାଣିଛନ୍ତି ତା ମାଆ ବାପା ନାହିଁ, ଆଜି ମାରିଲେ ଧରା ପଡ଼ିବନି ବୋଲି ଆମ ମାଆ ବାପା ନଥିବା ଉଦ୍ୟରେ ମାରିଲେ। ତାପରେ ଆମେ ଦେବୁ କାହାକୁ ପ୍ରମାଣ ଦେବୁ? ଆମେ ତ କିଛି ଦେଖିନି। ଆମେ ଯଦି କାହା ନାଁରେ କହିଥିବୁ, ଆମେ ତା ସାଙ୍ଗମାନଙ୍କ ନାଁରେ କହିବୁ କି ତା ସ୍ତ୍ରୀ ନାଁରେ କହିବୁ? ତାପରେ ପ୍ରମାଣ ଦେଇନପାରିଲେ କେସ୍ଟା ବିନା ପ୍ରମାଣରେ ହେଇଯିବ ନା? ଆମେ ସେଥିପାଇଁ କହିଲୁ, ଆମେ ଜାଣିନି କିଏ ମାରିଛି, ସେଇଟା ତୁମେ ତନ୍ଦନ କର। ସେ କିଛି ତନ୍ଦନ କରିପାରିଲାନି। ତାପରେ କହିଲା, ଏଇଟା ଆଦିତ୍ୟ ମାଆ ବାପା କହୁଛନ୍ତି, ଆମେ କାହାକୁ ଡାଉଟ୍ କରୁନି। ଆମେ କେମିତି କାହାକୁ ଡାଉଟ୍ କଲୁଣି? ପୁଣି ଆମେ ମାଆ ବାପା ତା ସ୍ତ୍ରୀ 3 ଜଣ ଯାକ ବସିଛୁ ଟ୍ରେଲାରେ। ତୁମ ମିଡ଼ିଆ ବାଲେ ଜାଣିଲଣି ଯେ TVରେ ବାଜି ସାରିଲାଣି 7:30 ମାନବ ପ୍ରେମୀ ଆଦିତ୍ୟ ଦାସ ଡେଡ୍ ବଡି ଲିଙ୍ଗରାଜ ଷ୍ଟେସନରେ ପଡ଼ିଛି। ପୁଲିସ କେମିତି 10:11 ମୋ ପୁଅର ଡେଡ୍ ବଡି ଉଠାଇଲା? ସେ କେମିତି ଜାଣିନଥିଲା ଯେ ଅନ୍ୟ ଡେଡ୍ ବଡି ବୋଲି ଉଠାଉଥିଲା? ମିଡ଼ିଆ ବାଲେ କେମିତି ଜାଣିଲେ ଏଇଟା ଆଦିତ୍ୟ ଦାସର ଡେଡ୍ ବଡି ବୋଲି? ଆଉ ପୁଲିସ କେମିତି ଜାଣିଲାଣି? ଏ ପୁଲିସ ଜାଣିକିରି ଜାଣିଛି ଯିଏ ମାରିଛି ନା, ତାକୁ ପଇସା ଦେଇଛି, କହିଛି ଆମେ ଆଦିତ୍ୟକୁ ମାରିଦେବୁ ଆଉ ତୁ ସୁସାଇଡ଼କୁ ନେଇଯିବୁ। ତାପରେ କେସ୍ କ୍ଲିୟର ଆଉ ଦେଖିଲା, ଆଦିତ୍ୟ ମାଆ ବାପା ତ ନିରୀହ ଲୋକ, ଆଦିତ୍ୟର ପଛରେ କେହି ନାହିଁ, ମାଆ ବାପା 2 ଲୋକ ଅଛୁ, ଆମେ ନିରୀହ ଲୋକ, ମୋ ପୁଅ ବି ନିରୀହ ଲୋକ, ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ ଲୋକ, ମୋ ପୁଅ ଏତେ ଷଡ଼ଯନ୍ତ୍ର ଜାଣିନି, ସମସ୍ତଙ୍କୁ ନିଜର ବୋଲି ଭାବେ, ସେ ନିଜର ବୋଲି ଭାବିଥିଲା ବୋଲି ଆଜି ବିଷ ତା ସେ ପୁର ଭିତରେ ବିଷ ଦେଇକି ମୋ ପୁଅକୁ ମାରିଛନ୍ତି, ସବୁ ଷଡ଼ଯନ୍ତ୍ର କରି ମୋ ପୁଅକୁ ମାରିଛନ୍ତି। ମ୍ୟାଡ଼ାମ, ଯେତେବେଳେ କଥା ସେ ଆଦିତ୍ୟ ନବ ବିବାହିତ ଥିଲେ ଆଉ ତାପରେ ପରେ ତାଙ୍କର ମୃତ୍ୟୁ ଘଟିଥିଲା, ତ କେଉଁଠି ନା କେଉଁଠି ଯେଉଁ ଆଦିତ୍ୟ ଆଶ୍ରମ କରିଥିଲେ, ଏ ଯେଉଁ ଆଶ୍ରମଟି ତିଆରି ହେଇଛି, ଆଶ୍ରମର ଯେଉଁ ଅନ୍ୟ କର୍ମକର୍ତ୍ତା ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଆଜି ପର୍ଯ୍ୟନ୍ତ ଆପଣଙ୍କ ବହୁ ଉପରକୁ ଆଙ୍ଗୁଠି ଉଠାଉଛନ୍ତି, ଯେଉଁଥିପାଇଁ ଆଜି ପ୍ରେସ୍ ମିଟ୍ରେ ବି ସେ ନଥିଲେ। ଶୁଣ, ଯେହେତୁ ବହୁ ତା ପାଖରେ ଥିଲା ଲାଷ୍ଟ ଦିନ, ବାପା ମାନୁଥିଲେ, ଆମେ ଯଦି ଥିତୁ ଆମକୁ ବି ପ୍ରଶ୍ନ ଆସିଥିତା, ଯଦି ଆଶ୍ରମରେ ସେ ଥାଇକିରି ପୁଅ ଯଦି ତା ଆଶ୍ରମ ଲୋକ ଅଛି, ଯଦି ତା ପାଖରେ ଥିଲା, ସେଇଟା ସ୍ୱାଭାବିକ କଥା। ତା ପାଖରେ ଯଦି ସେ ଆଦିତ୍ୟ ଥିଲା, ସେ ସ୍ୱାମୀ ସ୍ତ୍ରୀ 2 ଜଣ ମିଶିକିରି ଥିଲେ, ସେଇଦିନ ସେ ଆଦିତ୍ୟର ଡେଡ୍ ବଢ଼ିଛି, ସେ କହୁଛି ଆମର ଝଗଡ଼ା ହେଲା। ଝଗଡ଼ାର କାରଣ କ'ଣ? ସେ ପଚାରିଲେ ଡାଇରେକ୍ଟ ଖୋଲି କହିଦେଉ କାହିଁ ପାଇଁ ଝଗଡ଼ା ହେଲା। ଝଗଡ଼ାଟା କହିପାରୁନି, ରାତି ସାରା ଯାଇକି ଟ୍ରେନ୍ ଲାଇନ୍ରେ ରହିଲା, ସେଥିପାଇଁ ଲୋକଙ୍କର ସନ୍ଦେହ, ସେଇଟା ଉପଯୁକ୍ତ ଉଭୟ କଥା, କିନ୍ତୁ ଆମେ ଦେଖିନି ବୋଲି ଆମେ ତାକୁ ସନ୍ଦେହ କରିନି। କରିଥିଲେ ବି ଆମ ପାଖରେ ପ୍ରମାଣ ନାହିଁ। ଆଜି ଯେତେବେଳେ ଆପଣ 12 ବେଳେ ପ୍ରେସ୍ ମିଟ୍ କରିଥିଲେ ଆଶ୍ରମରେ, କି କହିଥିଲେ କି ଆମେ ସୁପ୍ରିମକୋର୍ଟ ଯାଉଛୁ, ସେହି ସମୟରେ ଆଦିତ୍ୟଙ୍କ ସ୍ତ୍ରୀ ଉପସ୍ଥିତ ନଥିଲେ, କ'ଣ କହିବେ? ନା, ଆମେ ତାକୁ ଡାକିନି, ସେ ଆମ ପାଖରେ କାହିଁକି ତାକୁ ଡାକିନି? ଆମେ ଡାକିନି, ଆମେ ଆମେ ଆମ ପୁଅ ପାଇଁ ଆମେ ଲଢ଼େଇ କରୁଛୁ। ସିଏ ମଧ୍ୟ ତ ତାଙ୍କର ସ୍ତ୍ରୀ, ତାଙ୍କର ମଧ୍ୟ ଅଧିକାର ଅଛି, ତାଙ୍କର ମଧ୍ୟ ସେ ଡାକିନି କି ସେ ବି ଆମକୁ କହିନି, ଆମେ ସୁପ୍ରିମକୋର୍ଟରେ ତୁମ ସାଙ୍ଗରେ ଇଏ କରିବି କି କେବେ କହିନି ସୁପ୍ରିମକୋର୍ଟ ମୁଁ କରିବି। ଆଉ କିନ୍ତୁ ଆମେ ଯେହେତୁ ସୁପ୍ରିମକୋର୍ଟ ଯାଉଛୁ, ଆମେ ଲୋକଙ୍କ ସାହାଯ୍ୟରେ ଯାଉଛୁ, ଆମ ପାଖରେ ଏତେ ଅର୍ଥ ନାହିଁ ଯେ ଆମେ ନିଜେ ଯିବା ପାଇଁ, ଆମେ ଲୋକ ଆମ ବିଲ୍ କେତେ ଲଗେଇବୁ, ଆମ ହାତରୁ ଅର୍ଥ ଲୋକଙ୍କୁ କେତେ ହେଲ୍ପ ମାଗିବୁ, କିନ୍ତୁ ତାକୁ ଆମେ ଜୋର କରିନି, ଆମ ପାଖରେ ସୁପ୍ରିମକୋର୍ଟ କରିବୁ ଆମ ସାଙ୍ଗରେ ଚାଲ କି ଆମେ ତାକୁ ଜଣେଇବୁ। ମ୍ୟାଡ଼ାମ, ଗୋଟେ କଥା କହିବି, ସିଏ ଆଦିତ୍ୟଙ୍କ ସ୍ତ୍ରୀ କଥା ଯେତେବେଳେ ଆସେ, ଆଦିତ୍ୟଙ୍କ ସ୍ତ୍ରୀ ମଧ୍ୟ ଜଣେ ସରକାରୀ ଚାକିରିଆ, ଏବଂ ସେ ମଝିରେ ଯାହା ବି ଆମେ ଦେଖୁଥିଲୁ ସୋସିଆଲ ମିଡ଼ିଆରେ ଯେତେବେଳେ ଆତ୍ମହତ୍ୟା କରୁଥିଲେ, ଏବେ ଅନେକ ଜିନିଷ ସାମ୍ନାକୁ ଆସିଛି, କିନ୍ତୁ ଇତିମଧ୍ୟରେ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳିଛି କି ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ହାଇକୋର୍ଟକୁ ମଧ୍ୟ ଯିବା ପାଇଁ ମନା କରୁଥିଲେ, ଏଭଳି ଘଟଣା ବି ଏଭଳି କଥା ବି ସାମ୍ନାକୁ, ଏହା କେତେ ସତ? ହାଇକୋର୍ଟକୁ ସେ ଯିବା ପାଇଁ ମନା କରୁନଥିଲା, ଆମେ ବି ହାଇକୋର୍ଟକୁ ଏକୁଟିଆ ଯାଇଥିଲୁ, ପରେ ତାକୁ ଆମ ଓକିଲ କହିଲେ ଯେ ତାଙ୍କୁ ବି ତୁମ ବୋଉକୁ ବି ଆଣ, ସେ ସାଇନ୍ କରୁଛି କି ନ କରୁଛି ଦେଖିବା। ତାପରେ ଯେତେବେଳେ ଆମେ ଡାକିଲୁ, ସେ ଗଲା, ସାଇନ୍ କଲା ସେ, କିନ୍ତୁ ଆସିବା ପାଇଁ ହାଇକୋର୍ଟ ଯିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନଥିଲା, ଆଗ ତ ନାହିଁ କଲା, ପରେ ଯେତେବେଳେ ଆମେ କହିଲୁ ସେ ଗଲା। ଲାଗୁଛି କି ଆଦିତ୍ୟଙ୍କ ସ୍ତ୍ରୀ କୌଣସି ଚାପରେ ରହିଛନ୍ତି ଯାହାଫଳରେ ଏହି ତଦନ୍ତ ଆଗକୁ ନ ବଢ଼ୁ ବୋଲି, ସେମିତି କିଛି ସେ ଆଦିତ୍ୟର ସ୍ତ୍ରୀ ଚାହୁଁଛନ୍ତି କି? ସେ ତ କହୁଛି ମୋତେ ସମସ୍ତେ ଦୋଷୀ କରୁଛନ୍ତି, ମୋତେ ତ ଆଗ ସବୁବେଳେ ପଚାରେ, ସେ କହେ ମୋତେ ସମସ୍ତେ ଦୋଷୀ କରୁଛନ୍ତି ତ ମୁଁ କାହିଁ ଲଢ଼ିବି, ମୁଁ ତ ଦୋଷୀ,
ସେ ମୋତେ ସବୁବେଳେ କହେ ମୁଁ ତ ଦୋଷୀ ମୋତେ ବାନ୍ଧିକି ନିଅ, ମୁଁ ତ ଦୋଷୀ ମୋତେ ବାନ୍ଧିକି ନିଅ, ମୁଁ କାହିଁ ଲଢ଼ିବି, ମୋତେ ତ ସମସ୍ତେ, ମୁଁ ତ ଦୋଷୀ ରହିଲି, ମୁଁ ଯଦି ନିର୍ଦ୍ଦୋଷ ରହିଥିତି ଆଜି ମୋ ସ୍ୱାମୀକୁ କିଏ ମାରିଛି ବୋଲି ମୁଁ ଯାଇ ପ୍ରମାଣ କରିଥିତି, ମୁଁ ତ ଦୋଷୀ ଯେହେତୁ ମୁଁ କେମିତି ଲଢ଼ିବି। ସେ ଏଇ କଥାଟା କୁହେ, ମୁଁ କହେ ତୁ କାହିଁ କିଛି କରୁନି, ମୁଁ କରିବି କ'ଣ, ସେ ମୋତେ ପଚାରେ ମୁଁ କରିବି କ'ଣ, ମୁଁ ତ ମୋତେ ତ ସମସ୍ତେ କହିଲେ ଦୋଷୀ, ମୁଁ ତ ଦୋଷୀ, ମୁଁ ଦୋଷୀ ହେଇକି ରୁହେ, ମୋତେ ତୁମେ ପ୍ରମାଣ କରି ବାନ୍ଧି ନିଅ। ମ୍ୟାଡ଼ାମ ଆଜି ସୁପ୍ରିମକୋର୍ଟକୁ ଯାଇଛନ୍ତି, ଯେତେବେଳେ ତଦନ୍ତ ଲାଗୁଛି କି ଆହୁରି ଜୋରଦାର ହେବ ତଦନ୍ତ ପ୍ରକ୍ରିୟା, ଆଉ ଜଣାପଡ଼ିବ ଏଇ ଯେଉଁ ପ୍ରକୃତର ସତ କଥାଟା ଯଦି ଜିଆରପି ଭଳିଆ ନ ହେବ, ଜିଆରପି ଯେମିତି ମୋ ପୁଅକୁ ମର୍ଡର ଏଙ୍ଗେଲରେ ଦେଖିନି, ମୁଁ ମୂଳରେ କହୁଛି ସେ ସୁସାଇଡ୍ ଏଙ୍ଗେଲ, ସେ ପୁରା ସକାଳୁ ପୁରା ଆମେ ବସିଥିଲୁ, ମୋ ସ୍ୱାମୀ ଥିଲେ, ମୁଁ ଥିଲି, ସେ ଆମ ବୋଉ ଥିଲା, ଆମ ପିଏପିଏସ୍ର ପିଲା ଥିଲେ, ସେ କହିଛି ଅନ୍ୟ ଡେଡ଼୍ ବଡ଼ି ଉଠେଇଛି, ମୋ ସ୍ୱାମୀ ଶୁଣିଛନ୍ତି ସେଠି, ଯେ ମୁଁ ତ ଶୁଣିନି, ମୋ ହୋସ୍ ନଥିଲା, ମୋ ସ୍ୱାମୀ କହୁଛନ୍ତି ସେଠି ଯେ କହିଛି ଯେ ଆମେ ଯାହା ଲେଖିବୁ ତାହା ହେବ, ପୁଣି କ'ଣ ଲେଖିବ ଯେ ସେ ଯାହା ଲେଖିବ ତାହା ହେବ, ସେଠି କ'ଣ କ'ଣ କିଏ କିଏ କହିଲେ ଯେ ମୋ ସ୍ୱାମୀ ବସିଥିଲେ, ଆମେ ତ ସେତେବେଳେ ଆମ ପୁଅର ଆମ ହୋସ୍ ନଥିଲୁ। ଆଦିତ୍ୟର ଦାବି ପାଇଁ ସୁପ୍ରିମ ମାନେ ଆଦିତ୍ୟଙ୍କ ନ୍ୟାୟର ଦାବି ପାଇଁ କ'ଣ ସୁପ୍ରିମକୋର୍ଟରେ କ'ଣ କ'ଣ ସବୁ ରଖିଛନ୍ତି, ଦାବି କ'ଣ ରଖିଛନ୍ତି? ଆମେ ସୁପ୍ରିମକୋର୍ଟ ନ୍ୟାୟ ପାଇଁ କ'ଣ ଲେଖିଛୁ, ଆମେ ସୁପ୍ରିମକୋର୍ଟ ହେଲେ ଯାହା ଲେଖା ହେଇଛି ଆମେ ସେଇଟା ଯାଇକରି ପ୍ରମାଣ କରିବୁ, ଏବେ କହିବୁନି ଯାହା ଲେଖିଛୁ। ସିବିଆଇ ତଦନ୍ତ ଉପରେ ମଧ୍ୟ ଆପଣ କଥା କହୁଥିଲେ, ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି ଦେଉ, ଆମେ ହାଇକୋର୍ଟରେ ବି ସିବିଆଇ ତଦନ୍ତ ପାଇଁ ଦେଇଥିଲୁ, ସୁପ୍ରିମକୋର୍ଟରେ ବି ସିବିଆଇ ତଦନ୍ତ ପାଇଁ ଦେଇଛୁ। ଲାଗୁଛି ଆଜିକୁ 8 ମାସ ବିତିଗଲା, ଆଉ ଦୁଇରୁ 3 ମାସ ଗଲେ ଗୋଟେ ବର୍ଷ ପୁରିବ, ଆଉ 2 ମାସ ଗଲେ ଗୋଟେ ବର୍ଷ ପୁରିବ, ଗୋଟେ ବର୍ଷରେ ଯେଉଁଟା 8 ମାସରେ ହେଇପାରିଲା ନାହିଁ, ଆଉ କିଛି ଦିନ ଭିତରେ ହେଇଯିବ, ତାର ମୃତ୍ୟୁର କାରଣ ଜଣାପଡ଼ିଯିବ ବୋଲି ଭାବୁଛନ୍ତି? ପୁଅ ଯଦି ଦେହ ଖରାପ ଥିବା, ଗୋଟେ ମାଆ ଗୋଟେ ମେଡ଼ିକାଲକୁ ନିଏ, ସେଠି ଭଲ ନହେଲେ ସେ ଭାବେ ଆଉ ଗୋଟେ ବଡ଼ ମେଡ଼ିକାଲକୁ ନେଲେ କାଲେ ମୋ ପୁଅ ଭଲ ହେବ, ଗୋଟେ ମାଆର ଭରସା ଅଛି ନା, ଯଦି ହାଇକୋର୍ଟରୁ ସୁପ୍ରିମକୋର୍ଟକୁ ଯିବ ତାହେଲେ ମୋ ପୁଅକୁ ନ୍ୟାୟ ମିଳିବ ବୋଲି ଗୋଟେ ମାଆର ଗୋଟେ ଭରସା ଅଛି ନା, ମୁଁ ଭରସା କରି ଯାଇଛି, ଯଦି ହାଇକୋର୍ଟ ଯଦି ଜଗତ ଜନନୀ ମା ଥିବେ, ଜଗନ୍ନାଥ ଥିବେ, ସତ ପାଖରେ ମିଛ ବନ୍ଧା, ମିଛ ପାଖରେ ସତ ବନ୍ଧା ପଡ଼ିଥିଲେ, ନିଶ୍ଚୟ ଦିନେ ନା ଦିନେ ସତ ଧରା ପଡ଼ିବ, ମୁଁ ଏଇଟା ପୁରା 100% କହୁଛି ନିଶ୍ଚିତ। ତ ନିହାତି ଭାବରେ ଦେଖୁଥିଲେ, ଆମ ସହିତ ଥିଲେ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ମା ଥିଲେ, ତାଙ୍କର ପ୍ରତିକ୍ରିୟାରେ ଯାହା ପ୍ରକାଶ ସେ କରୁଥିଲେ କି ତାଙ୍କୁ କୌଣସି ପ୍ରକାରେ ଯେଉଁ ରହିଛି ଜିଆରପିର ତଦନ୍ତ ହେଉ ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ବା ହାଇକୋର୍ଟର ଯେଉଁ ନ୍ୟାୟିକ ପ୍ରକ୍ରିୟା, ତା ଉପରୁ ଭରସା ତୁଟି ଯାଇଛି, ଯାହାଫଳରେ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାର ବାକି ରହିଲା ଏ ଯେଉଁ ମାନବ ପ୍ରେମୀ ଆଦିତ୍ୟ ଦାସଙ୍କର ଯେଉଁ ରହସ୍ୟଜନକ ମୃତ୍ୟୁ ଉପରୁ କେବେ ପରଦା ହଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ ନ୍ୟୁଜ।